ମାଳମାଳ ଯୋଜନା, ଉପାନ୍ତ ଇଲାକାରେ ଅପହଞ୍ଚ ଯୋଜନା, ଆବାସ ହେଉ କି ଭତ୍ତା, ସମସ୍ତ ସରକାରୀ ଯୋଜନାରୁ ବଞ୍ଚିତ ଏମାନେ। ଆମେ କହୁଛୁ ମୟୂରଭଞ୍ଜ ବଡ଼ସାହି ବ୍ଲକ ଅନ୍ତର୍ଗତ ଦେଉଳିଆ ପଞ୍ଚାୟତର ଦେଉଳିଆ ଗାଁ କଥା। ଏ ହେଉଛନ୍ତି ସୁକାନ୍ତି ଜେନା। ଦେଖନ୍ତୁ ଏହି ବୃଦ୍ଧା ରହୁଥିବା ଘରକୁ କିଭଳି ଦୟନୀୟ ଅବସ୍ଥାରେ ରହୁଛନ୍ତି। ସୁକାନ୍ତିଙ୍କୁ ନା ଘର ମିଳିଛି ନା ମିଳିଛି ଭତ୍ତା। ଏ ହେଉଛନ୍ତି ରୋଇବାରି ସିଂ। ସ୍ୱାମୀଙ୍କ ଦେହାନ୍ତ ପରେ ବଞ୍ଚିବା ଦୁର୍ବିସହ ହୋଇପଡ଼ିଛି। ମୁଣ୍ଡ ଗୁଞ୍ଜିବାକୁ ଘର ନାହିଁ କି ଚଳିବାକୁ ଟଙ୍କା ନାହିଁ। ଦୟନୀୟ ଅବସ୍ଥାରେ କଟୁଛି ରୋଇବାରିଙ୍କ ଦିନ। ସହାୟତା ବୋଲି କିଛି ନାହିଁ। ଏ ପର୍ଯ୍ୟନ୍ତ ମୋ ଘର ଆସୁନି। ଏରକମ ଆଏ ତା ଘର ତା ଘର। ବିଧବା ଭତ୍ତା ପାଉଛ? ନା ପାଇନି। ବିଧବା ଭତ୍ତା ବି ନାହିଁ, କିଛି ନାହିଁ। ମୋର କିଏ ଅଛି ଯେ ମୁଁ ନାହିଁ ବୁଲିବୁ? କେହି ନାହାନ୍ତି? ନା। ଚଳୁଛ କେମିତି? ଆଉ ଏଇ ଚାଉଳ ପତ୍ର ପାଉଛୁ ଆଉ। ଦେଉନାହାନ୍ତି, ଘର ତ ବିକ୍ରି କରିଦେଉଛନ୍ତି। ସେମାନଙ୍କର ଦୁଇ ମହଲା ତିନି ମହଲା ଅଛି, ସେମାନେ ମିଳୁଛି ସେମାନଙ୍କୁ। ଆମକୁ ତ ମିଳୁନି। ଯେତେ ସବୁ ଅନ୍ୟ କହୁଛି, ସରପଞ୍ଚ କହୁଛି, କେହି ଶୁଣୁନାହାନ୍ତି। ସବୁ ଘର ଆସୁଛି ବିକି ଦେଉଛନ୍ତି। ଆପଣଙ୍କର କିଏ କିଏ ଅଛନ୍ତି? କେହି ନାହାନ୍ତି ମୋର। ଆଉ ଚଳୁଛନ୍ତି କେମିତି? ସେଇ କଣ୍ଟ୍ରୋଲ ଚାଉଳ ପାଉଛୁ ଆଉ ଭତ୍ତା ପାଉଛୁ, ସେଇଭଳି ଚଳୁଛୁ ଆଉ କିଛି ନାହିଁ। କେବଳ ସୁକାନ୍ତି କି ରୋଇବାଇ ନୁହନ୍ତି, ଏଭଳି ଅନେକ ହିତାଧିକାରୀ ଅଛନ୍ତି ଯେଉଁମାନେ କି ସରକାରୀ ସୁବିଧାରୁ ବଞ୍ଚିତ। ସହାୟତା ପାଇଁ ସେମାନେ ସରପଞ୍ଚଙ୍କଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ ନିକଟରେ ଗୁହାରି କରିଛନ୍ତି। ମାତ୍ର ପିସି ଦେଲେ ଯୋଜନା ମିଳିବ ବୋଲି ଅଭିଯୋଗ ହୋଇଛି। ଅନ୍ୟପଟେ ପ୍ରକୃତ ହିତାଧିକାରୀଙ୍କୁ ଚିହ୍ନଟ କରି ଘର, ପାଣି, ବିଦ୍ୟୁତ ଓ ଭତ୍ତା ଯୋଗାଇ ଦିଆଯାଉ ବୋଲି ଗ୍ରାମବାସୀମାନେ ଦାବି କରିଛନ୍ତି। ସରକାରଙ୍କର ଯେଉଁ ଯୋଜନା ଆସୁଛି, ଆମର ଇନ୍ଦିରାବାସ ହେଉ, ସ୍ୱାସ୍ଥ୍ୟ ଯୋଜନା, ଯେକୌଣସି ଯୋଜନା ବି ଆସୁଛି, ତାର ପ୍ରକୃତ ହିତାଧିକାରୀଙ୍କ ପାଖକୁ ବର୍ତ୍ତମାନ ଠିକ୍ ସୁବିଧାରେ ପହଞ୍ଚି ପାରୁନାହିଁ। ତ ଏ ବାବଦରେ ବ୍ଲକ ପ୍ରଶାସନ କିମ୍ବା ସରକାରଙ୍କ ଅଧିକାରୀମାନେ ଯେତିକି ପ୍ରଶାସନର ଜଡ଼ିତ ରହୁଛନ୍ତି, ସେମାନେ ଯଦି ପ୍ରକୃତରେ ତଦନ୍ତ କରିକି ଯଦି ଦିଆହୁଅନ୍ତା, ତାହେଲେ ପ୍ରକୃତ ହିତାଧିକାରୀମାନେ ଉପକୃତ ହୋଇପାରିଥାନ୍ତେ। ଏହା ଅତ୍ୟନ୍ତ ଘୃଣା ଏବଂ ନିନ୍ଦାର ବିଷୟ। ଏଭଳି ଯଦି ଚାଲେ, ତାହେଲେ ପ୍ରଧାନମନ୍ତ୍ରୀଙ୍କର ସ୍ୱପ୍ନ କେବେ ବି ସାକାର ହୋଇପାରିବ ନାହିଁ। ତେଣୁ ଏହି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁ ଦୁର୍ନୀତି ହୋଇଛି, ନିଶ୍ଚିତ ଭାବରେ ମୁଁ ଏହାକୁ ଆଗାମୀ ଦିନରେ ବିଧାନସଭାରେ ତ ଉଠାଇଛି ଏବଂ ଆଗାମୀ ଦିନ ଆହୁରି ଶାଣିତ ଢଙ୍ଗରେ ଉଠାଇବି ଏବଂ ଯିଏ ପ୍ରକୃତ ହିତାଧିକାରୀ ସିଏ ପାଇବା ଉଚିତ। କେବେ ପହଞ୍ଚିବ ଯୋଜନା, କେବେ ଉପକୃତ ହେବେ ହିତାଧିକାରୀ? ଗରିବଙ୍କୁ ମୌଳିକ ସୁବିଧା ସହଯୋଗ ଯୋଗାଇ ଦେବା ପାଇଁ ସରକାରଙ୍କ ମାଳମାଳ ଯୋଜନା, ମାତ୍ର କ୍ରିୟାନ୍ୱୟନ ଅଭାବ ଯୋଗୁଁ ବଦଳୁନି ଗରିବର ଚିତ୍ର। ମୟୂରଭଞ୍ଜ ବଡ଼ସାହିରୁ ମନୋରଞ୍ଜନ ବେହେରାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।